ନୂଆଗାଁ ବ୍ଲକରେ ବୁଲିଲା ଶିକ୍ଷା ସଚେତନତା ରଥ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଶିକ୍ଷା କାର୍ଯ୍ୟାଳୟରୁ ବାହାରିଛି ଶିକ୍ଷା ସଚେତନତା ରଥ। ମୁଖ୍ୟ ଅତିଥି ଭାବେ ପୂର୍ବତନ ବ୍ଲକ ଶିକ୍ଷା ଅଧିକାରୀ ପ୍ରସନ୍ନ କୁମାର ପଣ୍ଡା ଯୋଗଦେଇ ଶିକ୍ଷା ସଚେତନତା ରଥକୁ ପତାକା ହଲାଇ ଉଦ୍ଘାଟନ କରିଥିଲେ। ତତ୍ସହିତ ଶିକ୍ଷା ସଚେତନତା ରଥ ବୁଲିବାର ଉଦ୍ଦେଶ୍ୟ ସମ୍ପର୍କରେ କହିଥିଲେ। ଶିକ୍ଷା ସଚେତନତା ରଥର ଶୁଭାରମ୍ଭ ସମୟରେ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଜ୍ୟୋତ୍ସ୍ନାରାଣୀ ସେଠୀ, ଉମେଶ ଚନ୍ଦ୍ର କର, ରବୀନ୍ଦ୍ର କୁମାର ରାଜ, ସମସ୍ତ CRCC, ବ୍ଲକ ଶିକ୍ଷା କାର୍ଯ୍ୟାଳୟର ସମସ୍ତ କର୍ମଚାରୀ, ନୂଆଗାଁ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ସମେତ ସମସ୍ତ ଶିକ୍ଷୟତ୍ରୀ ଉପସ୍ଥିତ ଥିଲେ। ଏହି ସଚେତନତା ରଥ ନୂଆଗାଁ କ୍ଲଷ୍ଟରରୁ ବାହାରି ଉଦୟପୁର, କୋରଡ଼ା, ଗୁମି, ଶିମିଳିସାହି ଆଦି କ୍ଲଷ୍ଟର ପ୍ରଥମ ଦିନରେ ବୁଲିଥିଲା। ଶିମିଳିସାହି କ୍ଲଷ୍ଟର CRCC ନିମାଇ ଚରଣ ସାହୁ, ରାମେଶ୍ୱର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅରୁଣ କୁମାର ପ୍ରଧାନ, ସମସ୍ତ ଶିକ୍ଷକ ଶିକ୍ଷୟତ୍ରୀ, ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟମାନେ ଶିକ୍ଷା ସଚେତନତା ରଥକୁ ବିଦ୍ୟାଳୟ ସମ୍ମୁଖରେ ସ୍ୱାଗତ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଶିକ୍ଷା ପ୍ରତି ଆଗ୍ରହ, ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ଉପସ୍ଥାନ ବୃଦ୍ଧି, ଡ୍ରପ୍ ଆଉଟ୍ ସମସ୍ୟା ଦୂରୀକରଣ, ପ୍ରତି ଅଭିଭାବକମାନେ କିପରି ସେମାନଙ୍କ ପିଲାମାନଙ୍କୁ ନିରାପଦରେ ନିଃସନ୍ଦେହରେ ବିଦ୍ୟାଳୟକୁ ପ୍ରତିଦିନ ଛାଡ଼ିବେ ଆଦି ଉଦ୍ଦେଶ୍ୟ ନେଇ ଏହି ରଥ ପ୍ରତ୍ୟେକ ବିଦ୍ୟାଳୟ ଓ ଗ୍ରାମ ପରିକ୍ରମା କରିବ ବୋଲି ଜଣାପଡ଼ିଛି। ଜ୍ୟୋତ୍ସ୍ନାରାଣୀ ସେଠୀ, ନୂଆଗାଁ ବ୍ଲକର ଶିକ୍ଷା ଅଧିକାରିଣୀ। ଆଜି ସରକାରଙ୍କର ଏଇ ଗୋଟେ ଅଭିନବ ପ୍ରୟାସ, ପିଲାମାନଙ୍କୁ ସ୍କୁଲ ଅଭିମୁଖୀ କରିବା ପାଇଁ ସରକାରଙ୍କର ଗୋଟେ ନୂତନ ପଦକ୍ଷେପ। ଦୀର୍ଘ 2 ବର୍ଷ ହେଲା କୋଭିଡ଼ରେ ଆମେ ସମସ୍ତେ କବଳିତ ହୋଇଥିଲେ, ସେଥିରୁ ପିଲାମାନଙ୍କୁ ଆମେ କେମିତି ଉଦ୍ଧାର କରି ସ୍କୁଲ ଅଭିମୁଖୀ କରିବା ପାଇଁ ଆଜି ସରକାର 2 ଦିନ ପାଇଁ ଗୋଟେ ପ୍ରୋଗ୍ରାମ କରିଛନ୍ତି, ଯାହାର ନାମ ହେଉଛି ଶିକ୍ଷା ସଚେତନ ରଥ। ଏହାଦ୍ୱାରା ପିଲାମାନେ ସମସ୍ତେ ସ୍କୁଲ ଅଭିମୁଖୀ ହେବେ, ବାପା ମା' ସଚେତନ ହେବେ ଯେ ଆଉ କୋଭିଡ଼ ନାହିଁ। ଆଜି ସମସ୍ତ ପ୍ରାୟ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ସମସ୍ତଙ୍କୁ ଅନୁରୋଧ କରାଯାଉଛି, କେହି ଆମ ମନରେ ଭୟ ଆତଙ୍କ ନ ରଖି ସମସ୍ତେ ସ୍କୁଲ ଅଭିମୁଖୀ ହୁଅନ୍ତୁ। ପିଲାମାନେ ଆସି ଆସ ଆମେ ପଢ଼ିବା, ଆସ ଆମେ ଗଢ଼ିବା, ଆମେ ଆମେ ଶ୍ରେଷ୍ଠ ହେବା। ଆମ୍ଭେ ପୂର୍ବତନ ଗୋଷ୍ଠୀ ଶିକ୍ଷାଧିକାରୀ ନୂଆଗାଁ ଜିଲ୍ଲା ନୟାଗଡ଼, ପ୍ରସନ୍ନ କୁମାର ପଣ୍ଡା। ଆଜି ଆମ ବ୍ଲକରେ ପ୍ରତ୍ୟେକ ଗ୍ରାମାଞ୍ଚଳରେ, ବିଦ୍ୟାଳୟରେ ଏବଂ ଭିନ୍ନ ଭିନ୍ନ ପ୍ରାନ୍ତରେ ରହିଥିବା ସ୍କୁଲ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଶିକ୍ଷା ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ଜିଲ୍ଲା ତରଫରୁ ତଥା ଆମ ବ୍ଲକ ତରଫରୁ ଏକ ଶିକ୍ଷା ସଚେତନତା ରଥ ଆରମ୍ଭ ହୋଇଛି। ଏହା ଏକ ଖୁସିର ବିଷୟ। ଏହା ନିଶ୍ଚିତ ଭାବରେ ଆମ ବ୍ଲକର ପ୍ରତି କୋଣରେ ଥିବା ଛାତ୍ରଛାତ୍ରୀମାନଙ୍କ ପାଖରେ ପହଞ୍ଚିବ ଏବଂ ଶିକ୍ଷା ପ୍ରତି ଆଗ୍ରହ ସୃଷ୍ଟି କରିବା ସଙ୍ଗେ ସଙ୍ଗେ ଶିକ୍ଷାର୍ଥୀଙ୍କୁ ଆସିବା, ଶିକ୍ଷା ଅଧିକାର ଆଇନକୁ ସାବ୍ୟସ୍ତ କରିବା ଏବଂ ପ୍ରତ୍ୟେକ ଶିକ୍ଷିତ ହେବା ପାଇଁ ସଂକଳ୍ପବଦ୍ଧ ହେବା ଆଜିର ଦିବସର ଏ ଯେଉଁ ସଚେତନ ରଥ ସୂଚାଉଛି। ଆମେ ସମସ୍ତେ ଏହି ଶିକ୍ଷା ସଚେତନ ରଥକୁ ଆଖି ଆଗରେ ରଖି ତାହା କିପରି ଭାବରେ ଆମ ବ୍ଲକରେ କାର୍ଯ୍ୟକାରୀ ହୋଇ ଆମର ଛାତ୍ରଛାତ୍ରୀମାନଙ୍କର ସଂଖ୍ୟାକୁ ଯେପରି ଭାବରେ ହ୍ରାସ ପାଉଛି ତାକୁ ବୃଦ୍ଧି କରିବ ଏବଂ ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟସ୍ଙ୍କୁ ଦୂର କରିବ, ଏଥିପାଇଁ ନିଶ୍ଚିତ ଭାବରେ ସହାୟକ ହେବ। ଏତିକି ଆମର କାମ୍ୟ, ସମସ୍ତଙ୍କ ପାଖରେ ଏହା ପହଞ୍ଚିବା ଦରକାର ଏବଂ ଜାଣିବା ଦରକାର। ନୋ ଟୁ ଚାଇଲ୍ଡ ମ୍ୟାରେଜ୍ ଆଣ୍ଡ ନୋ ୟେସ୍ ଟୁ ସ୍କୁଲ। ଥ୍ୟାଙ୍କ୍ସ। ନୟାଗଡ଼ ଜିଲ୍ଲା ନୂଆଗାଁରୁ ବର୍ଷା ନାୟକଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।